ଉଠିଲା ବେଳକୁ ସଞ୍ଜାବତୀ ଲାଗିଯାଇଥିଲା ଦିନ ଆଉ ନଥିଲେ ବି ଉଠିବାକୁ ମନ ହେଲା ନାହିଁ ସେମିତି ସେହି ଅନ୍ଧାର ଘର ଭିତରଟାରେ ପଡ଼ି ପଡ଼ି ଆଜି ରାତି ପାଇଁ ମନରେ ସାହସ ବାନ୍ଧିବାକୁ ଚେଷ୍ଟା କଲି ମୋ ସ୍ୱାମୀ ଘରକୁ ଆସିଛନ୍ତି ବୋଲି ସେଦିନ ସମସ୍ତଙ୍କର ଖିଆପିଆ ସହଳସହଳ ବଢ଼ିଯାଇଥିଲା ଖଞ୍ଜାରୁ ଲୋକଙ୍କ ଗହଳ କମି ଆସିଲା ଭାବିଲି ହେ ଭଗବାନ ନଟକାଲି ପରି ଆଜି ମୋ ପାଖକୁ ଶୋଇବାକୁ ଆସନ୍ତା ଯଦି କିନ୍ତୁ ନଟ ତ ଆସିଲା ନାହିଁ ଆସିଲା ଜଣେ ପଇଲି ଗୋଟାଏ ଦୀପ ଧରି ଟିକିଏ ଗଳାଖଙ୍କାର ମାରି ଟିକିଏ ହସି ତୁନି ତୁନି କରି କହିଲା ବୋଉ ସାନ୍ତାଣୀ ଆସ ସେ ଘରକୁ ସାନ୍ତ ଡାକୁଛନ୍ତି ଖଟ ଉପରେ ଦ୍ୱାର ମୁହଁ ଆଡ଼କୁ ପଛ କରି ସେ ଶୋଇଥିଲେ ବୋଧ ହୋଇ ଚାହିଁକରି ପାଦ ଶବ୍ଦ ଶୁଣି ଫେରି ଚାହିଁଲେ କହିଲେ ଆ ଏଠିକି ସବୁ କାମରେ ଏମିତି ପ୍ରତିବାଦ କରିବାକୁ ମୋର ଇଚ୍ଛା ବା ଆଗ୍ରହ ନଥିଲା ଖଟ ପାଖରେ ଯାଇ ଠିଆ ହେଲି ସେ ଉଠି ଆସି ଖଟ ଉପରେ ମୋତେ ଶୁଆଇ ଦେଲେ ତାପରେ ନିଜେ ଆସି ମୋ ପାଖରେ ଶୋଇଲେ ଏତେ ପାଖରେ ଯିଏ ତାଙ୍କ ନିଶ୍ୱାସ ତାତି ଆସି ମୋ ଦେହରେ ଲାଗୁଥାଏ ମନେ ହେଲା କହିବାକୁ ଏତେ ଲଗାଲଗି ହୋଇ ନ ଶୋଇଲେ ସ୍ୱାମୀ ସ୍ତ୍ରୀ ବୋଲି କେହି କହିବେ ନାହିଁ ନା କ'ଣ ଭାବିଲି ଆଜି ସବୁ ସହିଯିବି ଯେତେ ସେ ବିରକ୍ତ କରନ୍ତୁ ଦଣ୍ଡେ ଗଲା ସେ କହିଲେ ଓହୋ ସେହିପରି ମୋ ସାଙ୍ଗରେ ଆଉ ଯୁଦ୍ଧ ଲାଗନା ବାବୁ ଟଣା ଅଟରା ଝିଙ୍କା ଝିଙ୍କି ମୁଁ ଏମିତି ବାଘନା ସାପ ଯେ ପାଖକୁ ଆସିଲେ ଗିଳିଦେବି ସେ ଆସ୍ତେ ଆସ୍ତେ ମୋ ପିଠିରେ ହାତ ଦେଇ ପାଖକୁ ତାଙ୍କର ଭିଡ଼ ନେଲେ କିଛି କହୁନଥାଏ କହିଲେ ଆଜି ଭଲ ପିଲାଟା ପରି ତୁନି ହୋଇ ଶୋ ସେମିତି ଗୋଡ଼ ହାତ ଛାଟି ମୋତେ ଆଉ ବିରକ୍ତ କରନା ଏଥର ସେ ମୋତେ ଏତେ ପାଖକୁ ଭିଡ଼ି ନେଲେ ଯେ ମୁଁ ଏକରକମ ତାଙ୍କ ଛାତି ଉପରେ ଆଉଜି ପଡ଼ିଲି ବିରକ୍ତିରେ ମୋର ଲାଜଶ୍ରମ ସବୁ କୁଆଡ଼େ ପାସରିଗଲା ଜୋର କରି ଉଠି ବସି ଦୃଢ଼ ଶବ୍ଦରେ କହିଲି ଓହୋ ଇଏ କ'ଣ ହେଉଛି ଏତକ କହିଦେଇ ତାଙ୍କ ଆଳୁ ଗୋଟାଏ ଆସନ ବଜ୍ରପାତର ଆଶଙ୍କାରେ ସ୍ତବ୍ଧ ହୋଇ ରହିଲି କିନ୍ତୁ ସେ ଶାନ୍ତ କଣ୍ଠରେ କହିଲେ ହଉ ହଉ ମୁଁ ତୋତେ କିଛି କହୁନାହିଁ ଏକ୍ଷଣି ତୁ ଶୁ ପିଲା ଲୋକ ଏତେ ଦିନ ଯାକେ କିଛି ବୁଝିନଉ ଜାଣି ନଉ ସେଥିଲାଗି ଏସବୁ ତୋତେ ବିଷ ପରି ଲାଗୁଛି ମୁଁ ବି ସେଇଥିଲାଗି ତୋତେ ଜୋର କରୁନାହିଁ ତେବେ କେତେଦିନ ଆଉ ଏମିତି ନ ଜାଣିଲା ପରେ ରହିବୁ ସ୍ୱାମୀ କି ଜିନିଷ ବୁଝିଥିଲେ ତୁ ଏମିତି ହୁଅନ୍ତୁ ନାହିଁ ଆମ ହିନ୍ଦୁ ଘରେ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ବାଧା ଦେଇ କହିଲି ମୁଁ ଜାଣେ ସେ ହସିଲେ କହିଲେ ନା ନା କିଛି ଜାଣିନାହୁଁ ଶାସ୍ତ୍ରରେ ଅଛି ଇହ ପରକା କାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ ମୁଁ ପାଟି ଫିଟାଇଲି ନାହିଁ ସେ ସେମିତି କହିଯିବାକୁ ଲାଗିଲେ ଯେତେ ହେଲେ ତୁ ପିଲା ସେଇଥିପାଇଁ ମୁଁ ତୋତେ କିଛି କହୁନାହିଁ ବୁଝିଲୁ ତା ଭଳି ସବୁବେଳେ ଯଦି ଏମିତି ହେଉ ମୁଁ ସତରେ ଯଦି ଚିଡ଼ିଯାଏ ତୋ ଉପରେ ତେବେ ଦୋଷାଟା କ'ଣ ହେବ ଜାଣିଛୁ ଟିକି କହିଲି କ'ଣ ତୋତେ ଖାଇବାକୁ ଦେବି ନାହିଁ ମୋ ପାଖରେ ଖଟ ଉପରେ ଏମିତି ଶୋଇବାକୁ ଦେବି ନାହିଁ ଘରେ ସମସ୍ତେ ଖାଇସାରିଲା ପରେ ଅଇଁଠା ଶଙ୍ଖୁଡ଼ି ଗଣ୍ଡାଇ ଖାଇ ପହଲିଙ୍କ ପରି ପଡ଼ିରହିବୁ ଏଠି କେହି ପଚାରିବେ ନାହିଁ ସେ ମୋ ମୁହଁ ପାଖକୁ ମୁହଁ ଆଣି ମୋତେ ଟିକିଏ ଆଦର କରିବାକୁ ଚେଷ୍ଟା କଲେ ମୁଁ ଅନ୍ୟ ଆଡ଼କୁ ମୁହଁ ଫେରାଇ ପଚାରିଲି ଏତିକି ସେ କହିଲେ ମୋର ତୋ ଉପରେ ଯେତେବେଳେ ସଳପଣ ଅଧିକାର ମୁଁ ତୋତେ ଯାହା ଇଚ୍ଛା କରିପାରେ ସେଥିରେ ମୋତେ କେହି ପାଟି ଫିଟାଇ ପାରିବେ ନାହିଁ ତା ତ ଜାଣୁ ଏହି ଭାତ ଗଣ୍ଡାକ ଲୋଭରେ ମୁଁ ଏଠିକି ଆସିଛି ପରା ବଡ଼ଲୋକଙ୍କ ପାଖରେ ଖାଲି ଟିକିଏ ଶୋଇବା ଲାଗି କଣ୍ଠ ରୁଦ୍ଧ ହୋଇ ଆସୁଥିଲା ମୋର ବେଦନାରେ ସେ ପୁଣି କହିଲେ ଖାଲି ସେତିକି ମନେ କରିଛୁ ପରା ଇଚ୍ଛା କଲେ ଆଜି ତୋତେ ଘରୁ ତଡ଼ି ଦେଇ ଆଉ ଗୋଟାଏ ବାହା ହୋଇପାରେ ତୁ ଯେମିତି ହେଉଛୁ ମୁଁ ଯଦି ସତରେ ସେୟା କରିବି ତେବେ ଦଶାଟା ତୋର କ'ଣ ହେବ ଥରେ ଭାବିଚୁ ଟିକି ସଉତୁଣି ତୋର ରାଣୀ ହୋଇ ବସିବ ଖଟପଲଙ୍କ ଉପରେ ଆଉ ତୁ ପଇଲିଙ୍କ ପରି ପିଣ୍ଡାରେ ବସିଥିବୁ ଉଠୁଣୁ ବସୁଣୁ ମାଡ଼ ଗାଳି ଖାଇ କହିଲି ଆମ ଘରକୁ ଚାଲିଯିବି ସେ ହସିଲେ କହିଲେ ଚାଲିଗଲେ ସେଠିକି ଅଧିକ ବେଶୀ ଗଞ୍ଜଣା ବାପ ଘରେ କେହି ତ ପଚାରିବେ ନାହିଁ ଉଠୁଣୁ ବସୁଣୁ ସମସ୍ତେ ଦୂର ଦୂର ମାର ମାର୍ କରିବେ ସେଠୁ ତ ବାପ ଦିନେ ଜୋର କରି ତୋତେ ଆଣି ଏଠି ଛାଡ଼ିଯିବ ନିନ୍ଦା ଶୁଣି ଦେହଯାକ ଯେମିତି ଛୁଞ୍ଚି ଫଡ଼ି ହୋଇଯାଉଥାଏ କଥା ଶୁଣି କହିଲି ମୁଁ କୁଆଡ଼େ ଚାଲିଯିବି ଚାଲିଗଲେ ବି କୁଆଡ଼େ କ'ଣ ରକ୍ଷା ପାଇବୁ ପରା ଭାବୁଛୁ ଆଉ ଥରେ ବାହା ହୋଇପାରିବୁ ନାହିଁ ଯେ ସୁଖରେ ରହିବୁ ତେବେ ରୂପଯୌବନ ଥିଲେ ଅବା ମୁଠାଏ କେଉଁଠି ଖାଇବାକୁ ମିଳିପାରେ କି ଅଭଦ୍ର ଏଥର କଥା ଏ କଥା ଏ ମୁହଁରେ ଧରିପାରିଲେ କେମିତି ନିଜ ସ୍ତ୍ରୀ ବିଷୟରେ ପୁଣି ଘୃଣା ଓ ବିରକ୍ତିରେ ସ୍ତବ୍ଧ ହୋଇ ପଡ଼ିରହିଲି ସେମିତି ସେ ପୁଣି ମୋ ହାତକୁ ଧରି କହିଲେ ଭଲ ପିଲା ପରେ ସେ ବୁଦ୍ଧି ଛାଡ଼ କହୁ କହୁ ସେ ଦୁଇ ହାତରେ ମୋତେ ଜୋରରେ କୁଣ୍ଡେଇ ଧରି ଚୁମ୍ବନ କଲେ ମଣିଷର ସହିବାର ତ ଗୋଟାଏ ସୀମା ଅଛି ଆଉ ଚୁପ୍ ହୋଇ ରହିପାରିଲି ନାହିଁ ପ୍ରାଣପଣେ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରି କହିଲେ ମୋତେ ଛାଡ଼ ନଇଲେ ପାଟି କରିବି ଏଇକ୍ଷଣି ତାଙ୍କ ଛାତି ଉପରେ ମୋତେ ସେମିତି ଭିଡ଼ି ଧରି କହିଲେ କିଏ ଶୁଣିବ ଏଠି ହଜାରେ ପାଟି କଲି ଓଲଟି ସକାଳେ ସମସ୍ତେ ଗାଳି ଦେବେ ଥଟ୍ଟା କରିବେ ତାଙ୍କ ମୁହଁକ୍ରମେ ମୋ ମୁହଁ ପାଖକୁ ଲାଗି ଆସିଲା ଆଉ ପାରିଲି ନାହିଁ ଖୁବ୍ ଜୋରରେ ତାଙ୍କ ହାତକୁ ଫୋପାଡ଼ି ଦେଇ ବାହାରକୁ ପଳେଇ ଆସିଲେ ପିଣ୍ଡା ତଳେ ଗୋଟିଏ ପକ୍କା କୂଅ ଥିଲା ତାଙ୍କୁ ମୁଁ ପଛରେ ଆସିବାର ଦେଖି ମୁଁ କୂଅ ଉପରେ ଠିଆ ହୋଇ କହିଲି ମୋ ସାଙ୍ଗେ ପୁଣି ସେମିତି ଲଗାଇଲେ ମୁଁ କୂଅକୁ ଡିପଡ଼ିବି ଜାଣିଥା ଭୟରେ ସେ ଆଉ ପିଣ୍ଡା ତଳକୁ ଓହ୍ଲାଇଲେ ନାହିଁ କିନ୍ତୁ ସେଇଠୁ ରାଗରେ ଗଜିଉଠି କହିଲେ ଆଚ୍ଛା ରହ ତୋତେ ଦେଖୁଛି ତାପରେ ଘରକୁ ଯାଇ ଦୁଲ କରି କବାଟଟା ଲଗାଇ ଦେଲେ ବାଡ଼ିପଟ ତୋଟାଗ ଭିତରେ ଅନ୍ଧାର କାନ ପାରି ସବୁ ଶୁଣୁଥାଏ ଆଉ ଭୟରେ ଦେହ ମୋର ଥରି ଉଠୁଥାଏ ପତର ଫାଙ୍କରେ ସର୍ସର୍ ହୋଇ ମୁଣ୍ଡ ଉପରେ ଗୋଟିଏ ପେଚା ବିକଟ ଶବ୍ଦ କରି ଉଡ଼ିଗଲା ସେଇଠି ସେମିତି କାଠ ପିତୁଳା ପରି ଠିଆ ହୋଇ ଭାବିଲି ନା ଏ ଜନ୍ମରେ ୟାଙ୍କ ସାଙ୍ଗରେ ମୋର ପଡ଼ିବାର ନୁହେଁ ଚେଷ୍ଟା କରିବା ବୃଦ୍ଧ ଶୀତ ଆସିଲା ପାହାନ୍ତା ଆଲୁଅର ଧୂପ ଛାୟା ଉପରେ କୁହୁଡ଼ି କନ୍ଥା ଘଡ଼ି ହୋଇ ବିଲ ଅପନ୍ତରା ଭିତରେ କେତେ ଆଡ଼େ କେତେ ବାଟ ଫିଟିଯାଇଥିଲା ତାର ଆସିବା ଲାଗି ଧାନ ସବୁ ପାଚି ଆସିଥିଲା ଅନେକ ଠେଁ ତାରି କଡ଼ା ବାସ୍ନା ଚାରିଆଡ଼େ ଘଟିଯାଇଥିଲା ଯେମିତି ଚାରି ପାଞ୍ଚ ଦିନ ହୋଇଗଲାଣି ୟା ଭିତରେ ସେହିଦିନ ସ୍ୱାମୀ ମୋତେ ପାଟି ଫିଟାଇ ନାହାନ୍ତି সৌরভিকি নেই আজকাল তাঁর বেশি কথাবার্তা ইচ্ছা করে মতো দেখাই দেখাই এ ঘর ভিতরে মু অথ সে যেপর ভুলে যাই মধ্য খুব সাবধানে রইছি রাতে নটক কু আ ঘরে শুয়ে খাইসারি মতোবি আপকে ডাক আসতে না স্বামীক ঘরক যাওয়া তথাপি ভয় থাকে কালে আসবে সে এ ঘরক প্রতীদিন সেলি ভিতর কবাট কি শোবা আগর ରାତିରେ ଦିନେ ଦିନେ ନିଦ ଭାଙ୍ଗିଗଲେ ଶୁଣେ ସ୍ୱାମୀଙ୍କ ସଙ୍ଗେ ସେଇ ପଇଲିଟାର କଣ୍ଠ ଶୋଉଛି କଥା ଗୁଡ଼ାକ ବାଟଳି ପରି କାନରେ ଆସି ବାଜେ ଭାବେ ସମସ୍ତଙ୍କୁ ଯାଇ ଉଠେଇ ଦିଏ ଦେଖନ୍ତୁ ପୁଣି ମନେକରେ କରନ୍ତୁ ସେ ଯାହା ତାଙ୍କର ଖୁସି ମୋର ସେଥିରେ କ'ଣ ଅଛି ସକାଳ ଅଳାର୍ଟା ମୋର ଶାଶୁଙ୍କ ସେବାରେ କଟିଯାଏ ଦିନେ ପାହାନ୍ତାରୁ ଗାଧୋଇ ଆସି ଠାକୁରଙ୍କ ଘରେ ଚନ୍ଦନ ଘରୁଛି ଶାଶୁ ଆସି କହିଲେ ମା ଭଣ୍ଡାର ଘର ଚାବିଟା ତୋ ପାଖରେ ରଖ দবা নড়ুয়া হোচি আস্তে আস্তে কিন্তু মুব সে সবুদিন অল্প কথা কহতি কহিলে নইলে কি আব ঠাকুর পূজার তো মতে দণ্ডে ফুরসৎ নাই। সে চাবি আইপারি না তো ছড়া মনে হো নথাই কথা ভাঙি নপারি তাও চাবি নিলি সেইদিন মোট আপ গোটা কাম বড়িগাল ভাবলি যেতে এমি কাম ভিতরে নিজকু ভুলে রাখবি সেতে ভালো ଚଞ୍ଚଳ ଆଉ ସବୁ କାମ ବଢ଼ାଇ ଦେଇ ଚାବିନେଇ ଭଣ୍ଡାର ଘର ଫିଟାଇଲି ସୌରଭୀ ଦୁଆରେ ଠିଆ ହୋଇଥିଲା ମୋତେ ଦେଖି ମନକୁ ବକର ବକର ହୋଇ ସେଠାରୁ ଚାଲିଗଲା ଖୁବ୍ ବଡ଼ ଘରଟାଏ ସେଟା କିନ୍ତୁ ତିଳ ପକାଇବାକୁ ଜାଗା ନାହିଁ ଭିତରେ ଏତେ ଜିନିଷ କେଉଁଠି କ'ଣ ଥୁଆ ହୋଇଛି ଖାଲି ଚାହିଁଯିବାକୁ ମୋତେ ଘଡ଼ିଏ ଲାଗିଲା ସବୁ ଜିନିଷ ତଳକୁ କାଢ଼ି ଆଉଥରେ ସଜାଡ଼ି ବସୁଛି ଚମ୍ପା ମାଆ ପଇଲି ଆସି କହିଲା ବୋଉ ସାନ୍ତାଣୀ ଭିତରକୁ ଜିନିଷ ଦିଅ ବାମୁଣ ଠିଆ ହୋଇଛି କେତେବେଳୁ ଏଇ କେତେଦିନ ଦେଖି ଶୁଣି ଯାହା ମନେ ଥିଲା ସବୁ ବରଂ ବେଶୀ କରି ଗୋଟେ ଡାଲାରେ ସଜ କରି ଚମ୍ପା ମା' ହାତରେ ଭିତର ଘରକୁ ପଠାଇ ଦେଇ ପୁଣି ସଜାଡ଼ି ବସୁଛି ମନେ ପଡ଼ିଲା ନଟ ତ ଏତେବେଳେ ଯାଏ ଦୁଧ ପିଇନାହିଁ ଘର ଚାବି ଲଗାଇ ବାହାରକୁ ଆସିଲି ଗୋଟିଏ ଭଙ୍ଗା ମାଟି ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା ମୋତେ ଦେଖି ପାଖକୁ ଆସି କହିଲା ନୂଆ ମା' ଗୋଟିଏ ଭଲ ଘୋଡ଼ା କିଣିଦେ ମୋତେ କହିଲି ହଉ ଦେବି କିଣି ସୁନାଟା ପରା ଆ ଦୁଧ ପିଇବୁ ଦେବୁ କିଣି ସତ କହନି ମୁଁ ରାଣ ପକାନି କହିଲି ଦେବିଲୋ ଆ ମୋ ଘର ଭିତରେ ନଟକୁ ଦୁଧ ପିଉଛି ଭିତର ଘରୁ ସୌର ବି ପାଟି ଶୁଭିଲା ଇଏ ସବୁ କ'ଣ ପିଣ୍ଡ ବଢ଼ା ହେଇଛି ନା ସିଧା ମୁଁ ଚାଉଳ ଡାଲି କିଟା ଆଙ୍ଗୁଠି ଆଗରେ ଗଣି ହେବ ଆଳୁ ନାହିଁ ପିଆଜ ନାହିଁ ଆମ ବାବୁ କ'ଣ ଏଇଆ ନଗେଇ ଭାତ ଖାଇବେ আছুনি ত বাৰ অক্ষিত ঘৰু সিধা সজাডি ন আছে যাবিটা অণ্টাৰে মাৰি বুলিবাৰ এতিয়া শৌক কাংকি এতিয়ে গোড়াই অপমান এতিয়া লোক আগৰে গোটাই চকৰাণী মুহৰু মন হ' মুহূৰ্তৰ তাক এই ঘৰু বাহাৰ কৰি দিব কিন্তু উপায় নাই সেই তুনি হৈ বসি বছি নিজ ৰাগৰে নিজে জৰিগড়কিলা ন এই সিটা ভাৰি কলিহুৰি নুহে জোৰ নিশ্বাস পকাই কৈলি ହଁ ଦେ ତୁ ବି ଦେ ଶୀତଦିନେ କଅଁଳ ଖରା କଠା ଓହାଡ଼ରେ ବଙ୍କା ହୋଇ ଦ୍ୱାର ଯାଏଁ ଲମ୍ବି ପଡ଼ିଥିଲା ଦିପହର ଖିଆପିଆ ସାରି ସମସ୍ତେ କିଏ କେଉଁଠି ଶୋଇପଡ଼ିଥିଲେ ସବୁ ସେତେବେଳକୁ ମୋ ଘରେ ଏକା ମୁଁ ଶୋଇନଥିଲି ବାହାରେ କାହାର ପାଦ ଶବ୍ଦ ଶୁଭିଲା ଦ୍ୱାର ବାଟେ ଚାହିଁଲି ସ୍ଵାମୀ ମୁଣ୍ଡରେ ଲୁଗା ଦେଇ ଧଡ଼ପଡ଼ ହୋଇ ଉଠି ବସିଲି ଘର ଭିତରକୁ ଆସି ସେ କହିଲେ ସେ ଚାବିଟା ଦେଲୁ ପଚାରିଲେ କେଉଁ ଚାବି কহিলে ভণ্ডার ঘর চাবি